ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ମୋର ଏଇ ଛାତ ବଗିଚାରୁ ପଟ୍ରୁ କିଛି ଶାଗ ତୋଳିବା। ଫାଷ୍ଟ ମୁଁ ତୋଳିଲି ଏଠି ଏବେ ଯାଏଁକେ ହେଉଥିବା ମୋର କୋଶଳା ଶାଗ, ଆଉ ଇଏ ହେଲା ଆଳୁ ଶାଗ। କ'ଣ ଏବେ ଆଳୁ ଫଳିବ? ଏବେ ଆପଣମାନେ ଏଇ କଥାଟି ପଚାରିବେ। ଆଳୁ ଫଳୁ କି ନ ଫଳୁ ସେଥିରେ କିଛି ଟେନସନ୍ ନାହିଁ, କିନ୍ତୁ ଏଇ ଯେଉଁ ଆଳୁର ଅଗିଲା ଅଗିଲା କହଳିଆ କହଳିଆ ପତର ଶାଗ ସାଙ୍ଗରେ ମିଶାଇକି ଭାଜିଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ସେଥିପାଇଁକି ମୁଁ ଲଗେଇଛି ଶାଗ ଟିକେ ଖାଇବା ପାଇଁ। ତାପରେ ବିନା ପଇସା ଖର୍ଚ୍ଚ କରିକି ଅନାବନା ଗଛ ଏଇ ଟ୍ରେ ଭିତରେ ମନକୁ ମନ ଏଇ ଶାଗ ହେଇଛି, ଯେମିତିକି କଲିକତି ଖଡ଼ା, ପୁରୁଣି ଶାଗ, ଆହୁରି ଗୋଟେ ଶାଗ ତାର ନାଁ ମୁଁ ଜାଣିନି, ହେଇଛି ତ ତାକୁ ବି ମୁଁ ତୋଳି ନେଲି। ପ୍ରଭୁ ଯେତେବେଳେ ଦେଇଛନ୍ତି ତାହେଲେ ଆମେ ଛାଡ଼ିବା କାହିଁକି? ଫ୍ରିରେ ମିଳିବା କୌଣସି ଜିନିଷ ଛାଡ଼ିବା କଥା ନୁହଁ, ତା ବି ନିଜ ବାରିର। ଏମିତି ନୁହଁ କି ପର ବାରିରୁ ଆପଣମାନେ ଚୋରି କରିକି ଖାଇବେ। ତ କଥା କଥାରେ ଦେଖନ୍ତୁ, ଏଠି ସାରୁ ଶାଗ ବି ହେଇଗଲା ହାରଭେଷ୍ଟିଂ। ଆଉ ଏବେ କଣ୍ଟା ମରଚ ଶାଗ ମୁଁ ତୋଳିବି। ଆଉ ଦେଖନ୍ତୁ, ଯେହେତୁ ଆ ଦେହ ସାରା କଣ୍ଟା, ତ ଡଙ୍କ ଛିଣ୍ଡି ହେବନି, ସେଥିପାଇଁ ପତର ପତର କେବଳ ଛିଣ୍ଡିବାକୁ ପଡ଼ିବ। ଆଉ ଡଙ୍କକୁ ଧରିକି ସୁନ୍ଦର ଭାବରେ ଛିଣ୍ଡେଇବି, କାରଣ ହାତରେ କଣ୍ଟା ପଶିବାର ସମ୍ଭାବନା ଅଛି। ତାପରେ ଏଠି କୁଣ୍ଡରେ ଲଗେଇଥିଲି କିଛି ମଦରଙ୍ଗା ଶାଗର ଡଙ୍କ, ଯେଉଁଥିରୁ ମଦରଙ୍ଗା ଶାଗ ବି ଟିକେ କହଳିଛି, ତାକୁ ବି ନେଲି, ଟମାଟୋ ପତ୍ର ବି ନେଲି। ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଆଜି କେତୋଟି ଶାଗ ତୋଳିଲି। ତାପରେ ଦେଖନ୍ତୁ, ଏଠି ଗୋଟେ ପଟ୍ରେ କେତେ ସୁନ୍ଦର ମୋର ପାଳଙ୍ଗ ଶାଗ ଏବେ ବି ଗ୍ରୋ କରୁଛି। ଚୈତ୍ର ମାସ ହେଲାଣି, ତଥାପି ସୁନ୍ଦର ଶାଗ ଆଉ ସୁନ୍ଦର ଗ୍ରୋଥ୍ ବି ହେଇଛି। ତାପରେ ଏଠି ଦେଖନ୍ତୁ କୋଶଳା ଶାଗ। ଲାଷ୍ଟ ଯେଉଁ ଶାଗଟି ତୋଳିଲି, ସେଇ ଶାଗର ନାଁଟି କ'ଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ